କଥାରେ ଅଛି ଦୀପ ତଳ ଅନ୍ଧାର। ଆଉ ହସ୍ତତନ୍ତ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଗାଁରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। ଖାଦ ରୋଡ଼ ହେଇଯାଉଛି ଯେ ପାଣି ପିଲା ଟୁକି ଆସିବାକୁ ଅସୁବିଧା ହେଇଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ପିଲା ଟୁକି ସାହିରେ ମିଶା ଦେଖୁଛନ୍ତି ଲୋକ ମିଶା କିଏ କହୁଛନ୍ତି କି ନାହିଁ। ଆମ ପିଲା ଟୁକି ଆସିଲା ବେଳକୁ ପଡ଼ିଯାଉଛନ୍ତି ଖାଦ ହେଇଯାଉଛନ୍ତି ଆମେ ପଠେଇବୁ ନାହିଁ ଏମିତି ସେମିତି ବୁଲୁଛନ୍ତି ତା ମା ବାପା। ଆଉ ସେମିତିରେ ସବୁବେଳେ ଖାଦ ହେଇକିନା ଯାଉଛନ୍ତି ପିଲା ଟୁକି ମାନେ। ପଦ୍ମିନ ଦିଆନ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ସହ ନିଜ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ କରି ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। କିନ୍ତୁ ନିଜ ଘରଠାରୁ ମାତ୍ର କିଛି ଦୂରରେ ଥିବା ମାଟିକାଦୁଅ ରାସ୍ତା ଉପରେ ତାଙ୍କ ଦୃଷ୍ଟି ପଡ଼ୁନାହିଁ। ଖବର ଅନୁଯାୟୀ 63 ନମ୍ବର ଜାତୀୟ ରାଜପଥଟି ମନ୍ତ୍ରୀଙ୍କ ଗ୍ରାମ ଢମଣାହାଣ୍ଡି ଦେଇ ଯାଇଛି। ଏହି ଜାତୀୟ ରାଜପଥ ସହ ସଂଯୋଗ ହୋଇଥିବା ଗ୍ରାମ୍ୟ ସଡ଼କଟି ଢମଣାହାଣ୍ଡି ଠାରୁ ନାରାହାଣ୍ଡି ଗ୍ରାମ ପର୍ଯ୍ୟନ୍ତ ଲମ୍ବିଛି। ହେଲେ ଏହି ସବୁଦିନିଆ ସଡ଼କ ଅବସ୍ଥା ଅତି ଶୋଚନୀୟ ହୋଇ ରହିଛି। ଦୁଇଚକିଆ ଗାଡ଼ି କିମ୍ବା ସାଇକେଲ କଥା ଛାଡ଼ନ୍ତୁ, ଏହି ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ ସମ୍ଭବ ନୁହେଁ। ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଏଇ ପାଖରେ ଅଛି। ଛୁଆ ପିଲାକୁ ଆଣିବାଟା ତ କଷ୍ଟ ଆସିବେ କେମିତି ରାସ୍ତା ଆପଣ ଦେଖିପାରୁଥିବେ। ଆଉ ପଛପଟେ ଆମର ବିଧାୟକ ମହୋଦୟଙ୍କର ମଧ୍ୟ ଘର ଅଛି, ତାପରେ ସରପଞ୍ଚ ମହୋଦୟଙ୍କର ମଧ୍ୟ ଘର ଅଛି। ତାଙ୍କର ପଛପଟେ ଜଷ୍ଟ ଏଇ ଅବସ୍ଥା ଆପଣ ଦେଖି ପାରୁଥିବେ, ରାସ୍ତାର ଅବସ୍ଥା ଦେଖିକିରି ଅନୁମାନ କରିପାରୁଥିବେ। କିନ୍ତୁ ଆଉ କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ରାସ୍ତାର ଯେଉଁ ପ୍ରକାର କଦର୍ଯ୍ୟ ଅବସ୍ଥା। ନିଜେ ମନ୍ତ୍ରୀ ବି ଏହି ରାସ୍ତାରେ ଯିବା ଆସିବା କରନ୍ତି, କିନ୍ତୁ ବ୍ୟସ୍ତ ବହୁଳ ରାଜନୀତି ଜୀବନ ଯୋଗୁଁ ବୋଧହୁଏ ରାସ୍ତାଟି ମନ୍ତ୍ରୀଙ୍କ ନଜରରେ ଆସିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହି ରାସ୍ତା ପାର୍ଶ୍ୱରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କୁନି କୁନି ପିଲାମାନେ ଏହି ରାସ୍ତା ଦେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କରିବା ସହିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ବହୁବାର ମନ୍ତ୍ରୀଙ୍କ ସମେତ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ତେଣୁ ମନ୍ତ୍ରୀ ପଦ୍ମିନ ଦିଆନ ଏହି ରାସ୍ତା ନିର୍ମାଣ ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।